जाओ एनएच वाला कर खुशी है राती बाटा जाय खाउछन हमर गली भितरे देखला आलू राती 9टा 10टा रे बंद मटन स्पेशल चिकेन झोल रे चिकेन झोल सहित नान खाइर मजा अलग जहा कह पचे नमस्कार वेलकम टू ए न्यू फ्रेश ब्लॉग आउ आमर वेज वीडियो देखि देखि तुम सब विरक्त हो गलाने माने कमेंट रे मते भाई दउचें कि सब वेज खाऊछ आउ तापर छाड़ तुम कहलन तो छाड़ नॉनवेज तो करिया पड़ो एडा होची कटक पारादीप रोड आउ आमेट जस्ट ठिया होचे कंदरपुर टिके पछुकु जोड़ी आमको जड़े सब्सक्राइब भाई कही कि भाई ये गोटे मटन स्पेशल कसा हुए तो तुम जाठी निश्चय ट्राए कर होटेल ग्रीनलैंड तो आम से अटकीचु आज्ञा टेस्ट बहुत बेली घर को नौ फैमिली खाऊँ फैमिली आम वाइफ मैंने मो झ कही बापा नहीं आस मुझे घर को मटन बिरीयी है क्या सब बुधवार अच्छी आज बुधवार रविवार आम ये नहीं जाऊँ आईस मैडम है मटन हम चिकेन हम चिली चिकेन हम अंडा चिकेन मसला हम चिकेन टांगरी हम पोड़ा उपरे ना ना चिकेन मसला टांगरी ओ मसला अंडा तड़का हम स्पेशल कौन हम टी आम खाइबा कहतु मटन खा चिकेन खातु मटन कसा खातु मटन कसाटा स्पेशल अच्छे आलू झोलटा ना मटन भल लगे भल आलूटा पड़े लोक आलूटा बस मैंने माने आसक्ति आसे आलू प्रति मटन सागर आलू आसक्ति मैंने स्पेशल अच्छी कसार भाई गहली प्रबल हो बोले आज बुधवार बोली आईटी आमर हम अबिका स्पेशल मटन कसा भाई आपड़ा नाटा मो ना संजय गण बेहरा देख तो कोड़े एक वर्ष होगा भाई ना ये खुआउं लोक मान को फ्राए हम अभी तेल तेल पूरा कम देखुना आप देखो पूरा कम तेल मटन तेल बाहरी हाँ वेट कर देखो टमाटर पड़ेगा टमाटर पड़ा तेल काढ़ी मटन फ्राई कलु तेल काढ़ी दलु मटन कंटा पीस रही आलू दलु अच्छा ये छुंक टाइप रगुच बोधे ये टे श्रावण मस बोली ना टे कम हो ना पूरा भिड़ जबरदस्त आज्ञा आज्ञा आ पूरा बढ़िया पीस है मेथी पत्र दालचीनी गुंड पड़ा गोलमरच गुंड पड़ा गुजराती गुंड पड़ा टमाटो सॉस चिली सॉस पड़ा टे टमाटो सॉस पड़ा मैंने से सब जिन पड़े तो तार गोटे सुदा निरा हम आज्ञा अंडा तरक हूँ आज सब जिन भी हूँ जमी ढाबा अंडा तरगा चिकेन चिकेन मोगलाई ये सब हूँ ये सब सतटा बेलू आरंभ हो रात के सर बारटा जाओ एनएच वाला कर खुशी है राती बाटा जाए खाऊ हमर गली भितर देखला बेलू राती 9टा 10टा बंद माने आप जब एनएच 55 रे जाऊँ तो प्राय लोक तो जाऊँ पारादीप आड़ को मजा आओ ये खाइबे बस कि आईगला अच्छा मैंने पूरा कम्प्लीट है मटन कसाटा ओ ये गार्निशिंग कराला बोलते ये सब बीट गाजर धनिया पनीर
ସେ ପଡ଼ିକିରି ହଉଛି ପନିର ବି ପଡ଼ିବ ଆଜ୍ଞା ଆଜ୍ଞା ଡେକୋରେସନ ହଉଛି ଆଉ ଏଇଟା ଟିକେ ନୂଆ ଶୁଣିଛି ପନିରଟା ଉପରେ ପଡ଼ୁଛି ବୋଲି ମଟନ ବଟର ମସଲା ହବ ବଟର ମସଲା ଚିକେନ ବଟର ମସଲା ଚିକେନ ଅଣ୍ଡା ଚିକେନ ଟାଙ୍ଗିଡ଼ି ଚିକେନ ସବୁ ସରିଗଲା ସବୁ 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 ଆଜ୍ଞା ସବୁ ସରିଯାଇଛି ବାରିରେ ଆସିବେ ଦିନେ ଏଗାରଟାରୁ ଆସିବେ ଜିନିଷ ଭିତରେ ଦେଖିବେ ଏପଟେ ମଟନଟା ରେଡ଼ି ସରିଲାଣି କଷାଟା ଆଉ ଏପଟେ ଭାଇନା ନାନ୍ରେ ଖାଲି ବଟର ନାନ୍ ଆଉ ମସଲା ନାନ୍ ନା କ'ଣ ଖାଲି ଗୋଟେ ନାନ୍ ହେଉଛି ଖାଲି ତ ବଟର ନାନ୍ ମୋର ବଟର ନାନ୍ ନେବେ ଆଉ ଏସବୁ ଅଣ୍ଡା ତଡ଼କା ଅଛି କି ଏଇଟା ସାଧା ତଡ଼କା ଓ ଏଇଟା ଅଣ୍ଡା ଏଇଟା ତ ସାଧା ମାନେ ଦିନ ବେଳା ରାତି ବେଳା ଟିକେ ଫାଙ୍କା ପଡ଼ୁଛି ଓ ସରିଗଲାଣି ସବୁ ଏଇଟା ଚିଲି ପନିରଟା ରହିଲେ ପଇସା କ'ଣ ଚିଲି ଚିକେନଟା ଏସବୁ ହେଇଯାଇଛି ଆଉ ସେକେଣ୍ଡ ତ ହବାର ନାହିଁ ପୁଣି ପୁରା ଫ୍ରାଏ ହବ ଇଏ ଚିଲି ପନିରଟା ଏଇଟା ମଟନ ତରକାରୀଟା ହବ ଫ୍ରାଏ ହେଇଗଲା ବଢ଼ିଆ ଲାଗିଲା ବଢ଼ିଆ ଲାଗିଲା ହଁ ଏଇଟା କ'ଣ ମୋ ଚିକେନ ଚିକେନ କଷାଟା ଆଚ୍ଛା ରାତିରେ ବେଶୀ କଷା ଆଇଟମ୍ ଲୋକ ଖାଇବାକୁ ପସନ୍ଦ କରୁଛନ୍ତି ନା ଇଏ ସବୁ ଫ୍ରାଏ ହବ ଆଉଥରେ ନା ହେଇଗଲାଣି ହେଇସାରିଲାଣି ସୋ ଆମର ଏଠି ପଳାଇ ଆସିଛି ମଟନ କଷା ପ୍ୟୋର ମଟନ କଷାକୁ ତାପରେ ଏଠି ଗୋଟେ ବଟର ନାନ୍ ଆଉ ଏଠି ଗରମରେ ଅଛନ୍ତି ବୋଲି ଭାଇମାନେ ସବୁ ଟିକେ ଗରମରେ ଟିକେ ଟିକେ ଜଷ୍ଟ ଲାଇନ୍ ଯାଇଛି ତାପରେ ଏଡ଼ି ଦିଆଯାଇଛି ଚାରି ପିସ୍ ମଟନକୁ ତାପରେ ଗୋଟେ ପିସ୍ ଆଳୁ ଅଛି ଦେଖିବା ଟିକେ ଲାଇନ୍ଟା ଗରମରେ ଭାଗ୍ୟକୁ ଭାଇ ଲାଇନ୍ ଟିକେ ପଳେଇଲା ଦେଖି ପାରୁଥିବେ ଫ୍ୟାନ୍ ଫ୍ୟାନ୍ ସୋ ଚାଲ ଆଜି ଭାଗ୍ୟରେ ଟିକେ ଏସିରେ ବସିକି ଖାଇବା ଟିକେ ମଜା ନାହିଁ ଟିକେ ଗରମରେ ଆଜି ଟିକେ ଭାଗ୍ୟକୁ ପଡ଼ିଯାଇଛି ଛାଡ଼ ଟେଷ୍ଟ କରିବା ଆହା ହା ଆମର ମଟନ ପ୍ଲେଟ୍ଟା ଭାଇ ପୁରା ପଳେଇ ଆସି ତାପରେ ଆମେ ଆକୁ ଟେଷ୍ଟ କଲେ ତ ଆମର ହେଇଥିଲା ଟୋଟାଲ ପାଞ୍ଚ ପିସ୍ ମଟନ ମଟନ କଷା ତ ଆପଣ ଦେଖିପାରୁଥିବେ ପ୍ଲେଟିଂ ପୁରାପୁରି ଜୋରଦାର ଧମାକାଦାର ହେଇଛି ଆଉ ପୁରା ମାନେ କ'ଣ କହିଲେ ତେଲ ବହୁତ କମ୍ ଭାଇ ଯାହା କହିଲେ ତେଲ ପୁରା କମ୍ କରି କଷା ହେଇଛି ଆଉ ପୁରା ପାଞ୍ଚ ପିସ୍ ମଟନକୁ ଦେଖିପାରୁଥିବେ ପୁରା ସ୍ମୁଥଲି ପୁରା କଷା ହେଇଛି ଆଉ ପିସ୍ ଭାଇ ଦେଖିପାରୁଥିବ ପୁରା ନଲି ପିସ୍ ଅଛି ମାନେ ଖାଇଲା ବେଳୁ ନା ନାନ୍ ସହିତ ଗୋଟେ ଖାଇଲା ବେଳକୁ ଅଲଗା ପ୍ରକାର ଗୋଟେ ମଜା ଲାଗିବ ଏଇଟା ମାନେ କ'ଣ କହିଲେ ପୁରା ହାଡ଼ ପିସ୍ ମଗେଇଛି କାହିଁକି ନା ମାଂସ ପିସ୍ ଆଜି ଆମେ ଖାଇବା ମୁଡ଼୍ରେ ନାହିଁ ବେଶୀ ବି ମୁଁ ଖାଇପାରିବିନି ସେଥିପାଇଁ ଟିକେ ବୋନ୍ ପିସ୍ ଆମେ ଖାଇକି ଆରାମସେ ଟିକେ ଟେଷ୍ଟ କରିବା କାହିଁକିନା କଷାରେ ଟିକେ ବୋନ୍ ପିସ୍ଟା ବେଶୀ ହିଁ ମଜା ଲାଗେ ନହେଲେ ମାଂସ ପିସ୍ଟା ବେଶୀ ମଜା ଲାଗେନି କିନ୍ତୁ ଭାଇ କହୁଛି ଟେଷ୍ଟ ପୁରାପୁରି ଜବରଦସ୍ତ ଅଛି ପୁରା ମଟନ ମାନେ କ'ଣ କହିଲେ ମିଡ଼ିୟମ୍ ଅଛି କାହିଁକିନା ମଟନ ଯଦି ଅଧିକ ସଫ୍ଟ ଲାଗିବ ତ ଆକ୍ଚୁଆଲି ସେଇଟା ଭଲ ଲାଗେନି ଟିକେ ମିଡ଼ିୟମ୍ ହାଡ଼ ରହିବ ଟିକେ ମିଡ଼ିୟମ୍ ଟାଣ ରହିବ ତ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ ଆଉ ବିଶ୍ୱାସ କରନ୍ତୁ ଏତେ ବଢ଼ିଆ ଟେଷ୍ଟ ଲାଗୁଛି ଆଉ ତା ଉପରେ ମେନ୍ କରି ଯେଉଁ ମାନେ ସଜା ହେଇଛି ପନିର ପଡ଼ିଛି ତା ଉପରେ ପୁଣି ସବୁ ମାନେ ସବୁ ପଡ଼ିଛି ଭେଜିଟେବଲ୍ସ ପଡ଼ିଛି ତ ବହୁତ ଗୋଟେ ଗୋଟେ ୟୁନିକ୍ ଷ୍ଟାଇଲରେ ଗୋଟେ ଭାଇନା କ'ଣ କହିଲେ ପ୍ଲେଟିଂ କରିଛନ୍ତି ତ ସେଇଟା ଗୋଟେ ନୂଆ ଲାଗୁଛି ଆଉ ମେନ୍ କରି ମୁଁ କହିବି ପୁରା ମସଲା ବହୁତ କମ୍ କିନ୍ତୁ ଆପଣଙ୍କୁ ଲାଗିବ ଯେ ତେଲ ବହୁତ କମ୍ କାହିଁକିନା ମଟନ ଖାଇଲା ବେଳେ ସବୁବେଳେ ହାତରେ ଲାଗିଯାଏ ଗୋଟେ ତେଲିଆ ତେଲିଆ ସବୁବେଳେ ଲାଗେ ତ ଭଲ ଲାଗେନି ଆକ୍ଚୁଆଲି କିନ୍ତୁ ଏଇଠି ଭାଇ ମଟନରେ ତେଲ ପୁରା କମ୍ ତାପରେ ପିସ୍ ମୁଁ କହିବି ପୁରା ସଫ୍ଟ ପିସ୍ ଭାଇ ବହୁତ ବଢ଼ିଆ ଅଛି ସଫ୍ଟ ଲାଗୁଛି ଆଉ ଦେନ୍ ଆପଣଙ୍କୁ ଯେତେବେଳେ ନାନ୍ ସହିତ ଖାଇବେ ନା ତ ଆପଣଙ୍କୁ ଗୋଟେ ଅଲଗା ମଜା ଲାଗିବ ମାନେ ପିସ୍ ମୁଁ କହିବି ପୁରା ବଢ଼ିଆ ପିସ୍ ଅଛି ଆଉ କଷାଟା ପୁରା ଏକଦମ ଜବରଦସ୍ତ ଲାଗୁଛି ଖାଇଲା ବେଳକୁ କି ଜଣାପଡ଼ୁଛି ପୁରା ମାନେ ଆମେ ଯେହେତୁ ଅବିକା ଟିକେ କଟକର ଆଉ ପାରାଦୀପ ଲାଇନ୍ରେ ଅଛେ ତ ଏପଟେ ଟିକେ କ'ଣ କହିଲେ ଢାବାରେ ସୁନ୍ଦର ଖାଇବା ମିଳେ ଟିକେ ମାନେ ଯେହେତୁ ଗାଁ ଏରିଆ ହେଇଯାଉଛି ତ ଗାଁ ଏରିଆରେ ଖାଇବାର ଗୋଟେ ମଜାଟା ଅଲଗା ଆପଣ ଯଦି ଖାଇବେ ବାହାରେ ଖାଉଥିବେ ଟାଉନ୍ରେ କିନ୍ତୁ ଗାଁରେ ଖାଇବାର ଗୋଟେ ସ୍ପେଶାଲ ଫିଲିଂଟା ଅଲଗା ତ ଏଇଟା ସେଇଭଳିଆ ଲାଗୁଛି ଆଉ ପିସ୍ ପୁରାପୁରି ମାନେ କ'ଣ କହିଲେ ବଢ଼ିଆ ଲାଗୁଛି ମାନେ ଏକଦମ ପୁରାପୁରି ମସ୍ତ ଲାଗୁଛି କଷା କହିବି 160 ଟଙ୍କା ନେଉଛନ୍ତି ହାଫ୍ ପ୍ଲେଟ୍ କାହିଁକିନା ଆପଣମାନେ କହୁଛନ୍ତି ଭାଇ ତୁମେ ପ୍ରାଇସ୍ କହୁନ ଏଇଟା ହେଉଛି 160 ଟଙ୍କା ଯେଉଁଟାକି ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ଆରାମସେ ହାଫ୍ଟା ହେଉଛି 160 ଯେଉଁଟା ଚାରି ପିସ୍ ହେଉଛି ଆମେ ଯେହେତୁ
କଣ୍ଟା ପିସ୍ ମଗେଇଛେ ତ ଆମକୁ ପାଞ୍ଚ ପିସ୍ ଦେଇଛନ୍ତି, କାହିଁକି ନା କଣ୍ଟା ପିସ୍ ଯେହେତୁ ମାଂସ ନାହିଁ ତ ସେଥିପାଇଁ ଆମକୁ କଣ୍ଟା ପିସ୍ରେ ପାଞ୍ଚ ପିସ୍ ମିଳିଛି। ଆପଣ ଯଦି ନର୍ମାଲ ମିଶେଇକି ଆଣିବେ ତ ଆପଣଙ୍କୁ ଚାରି ପିସ୍ ଦେବେ, ଆଉ ପୁରାପୁରି ଭାଇ ଜବରଦସ୍ତ ଟେଷ୍ଟ ଅଛି। ମୁଁ ତ ମାନେ ଖାଲି ନାନ୍ ମଗେଇନି, ବଟର୍ ନାନ୍ ମଗେଇଛି, ତ ବଟର୍ ନାନ୍ରେ ୟାକୁ ଖାଇବାର ଗୋଟେ ମଜାଟା ଅଲଗା। ଆଉ ମେନ୍ କରି ମୁଁ କହିବି ବଟର୍ ନାନ୍ଟା ଏତେ ସଫ୍ଟ ହେଇଛି, ଏତେ ସଫ୍ଟ ହେଇଛି, ଖାଲି ନାନ୍ ଖାଇଲେ ମଜା ଆସିନଥାନ୍ତା, କିନ୍ତୁ ଏଠିକାର ବଟର୍ ନାନ୍ ଗୋଟେ ଅଲଗା ପ୍ରକାର ମଜା। ମାନେ ମୁଁ କହିବି ଟିକିଏ ରୁମାଲି ରୁଟି ଟାଇପ୍ର ଫିଲିଂ ରହୁଛି। ତାପରେ ଆଉ କ'ଣ କହିବି, ଆଳୁ ବି ଦେଇଛନ୍ତି ଏଥିରେ, ମାନେ ଆପଣ ଆଳୁ ବି ଚାହିଁଲେ ଆଉ ଥରେ ମଗେଇ ପାରିବେ, ଆଳୁ ବି ଦେଇଛନ୍ତି ସେ, ମାନେ ପୁରା କଷାରେ ପଡ଼ିବ ଆଳୁ, ନହେଲେ ହେବନି। ଆଉ ମେନ୍ଲି ମଟନ୍କୁ କ'ଣ କହିଲେ ଗୋଟେ ଛୁଙ୍କ ଟାଇପ୍ର ଦିଆହେଉଛି, ମାନେ କଷାଟା ଏମିତି ନୁହଁ ଯେ ଡାଇରେକ୍ଟ କଷା ହେଇଗଲା, ଟିକିଏ ଛୁଙ୍କ ଟାଇପ୍ର ରହୁଛି। ତ ସେଥିରେ କ'ଣ କହିଲେ ତେଲରେ ସବୁ ପିଆଜ ଫିଆଜ ପଡ଼ିକି ଏକଦମ ପୁରା ମସ୍ତ ପୁରା ତରିକାର ଛୁଙ୍କ ହେଉଛି। ଆଉ କ'ଣ କହିବି, ମାନେ ମଟନ୍ର ସ୍ପେଶାଲିଟି ହେଉଛି ଏଠିକାର କଷା ଖାଇଲେ ଆପଣଙ୍କୁ ପୁରାପୁରି ଗାଁର ଫିଲିଂ ପଳାଇ ଆସିବ, ମାନେ ଗୋଟେ ଘରେ ଯେମିତି ରୋଷେଇ କଲେ ଯେମିତି ଲାଗେ ତ ସେମିତି ଲାଗିବ। ଆଉ ମୁଁ କହୁଛି ଯେଉଁଭଳିଆ ଭାବରେ ପ୍ଲେଟିଂ ହେଇଛି ତ ତା'ର ଗୋଟେ ୟୁନିକ୍ନେସ୍ ରହୁଛି, ତ ଏମିତିଆ ପ୍ଲେଟିଂ ମୁଁ କେଉଁଠି ବି ଦେଖିନଥିଲି। ମଟନ୍ କଷାରେ ପନିର ପଡ଼ିକି ପୁରା ପ୍ଲେଟିଂ ହେଉଥିବ, ପୁରା ଧନିଆ ପତ୍ର ପଡ଼ିକି, କିନ୍ତୁ ପୁରା ବଢ଼ିଆ ସେ ପ୍ଲେଟିଂ ହେଇଛି। ଆଉ ପୁରାପୁରି ପ୍ରାଇସ୍ ରେଞ୍ଜ ଭିତରେ ଆସିବ, 160-180 ଟଙ୍କା ଭିତରେ ପୁରାପୁରି ଜଣେ ମିଲ୍ ଖାଇକି ଉଠିପାରିବ, ଏତିକି ମାନେ ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ବିଶ୍ୱାସ କରନ୍ତୁ ଏଠି ଯେହେତୁ ଏତେ ଗରମ ଲାଗୁଛି ଟିକିଏ ଲାଇନ୍ ପଳେଇଥିଲା, କିନ୍ତୁ ଭାଇ ଟେଷ୍ଟ ଯୋଗୁଁ ନା ଏଠି ବସିକି ଖାଇବାର ଗୋଟେ ମଜା ଅଲଗା। ତ ଆମର ଖାଇବା ସରିଲା ବୈଦ ଢାବାରେ, ମଟନ୍ କଷାକୁ ନାନ୍ ଯେଉଁଟା ଆମର ବଟର୍ ନାନ୍ଟା ପୁରା ପୁରି ଜବରଦସ୍ତ ଟେଷ୍ଟ ଥିଲା। ଛାଡ଼, ତମେ ତ କହୁଥିଲ କି ଭେଜ୍ ଖାଇବା ଭାଇ ଏତେ କାହିଁ ଛାଡ଼ୁଛ, ନନ୍ଭେଜ୍ କାହିଁ ଛାଡ଼ୁନ, ଛାଡ଼। ଏତେ ସମୟ କହିଲା ପରେ ଗୋଟେ ବଢ଼ିଆ ନନ୍ଭେଜ୍ ପ୍ଲେସ୍ଟା ତମକୁ ଦେଲି, ଭିଡ଼ିଓକୁ ଲାଇକ୍ କରିଦେବ, ଆଉ କମେଣ୍ଟ କରିବ କି ଏଇ ଜାଗାକୁ ତମେ ଆସିଥିଲ ନା ନାହିଁ, ଆଉ ସଜେଷ୍ଟ କରିବ ନୂଆ ନୂଆ ପ୍ଲେସ୍ ତମେ ଯାହା କରୁଛ କର। ଥରେ ତ ଭାଙ୍ଗି ସାରିଲଣି ନନ୍ଭେଜ୍ ଦେଖେଇକି, ନନ୍ଭେଜ୍ କମେଣ୍ଟ କରିଥିଲ, ଛାଡ଼। ଆମେ ଯାହା ଭିଡ଼ିଓ ତମେ କହିବ ଆମେ କରିଦେବା, ନନ୍ଭେଜ୍ ହେଉ କି ଭେଜ୍ ହେଉ ଯାହା ବି ହେଉ, ଚାଲ ଦେଖାବା ନେକ୍ସଟ ଭିଡ଼ିଓରେ। ଗରମରେ କ'ଣ କହିଲେ ପୁରା ମୁହଁ ହାତ ପୁରା ବିକିପାରୁଥିବ, ଝାଳ ନାଳ ଗୋଟେ ସୁଦ୍ଧା ହେଇସାରିଲାଣି, ଚାଲ ଦେଖାବା ନେକ୍ସଟ ଭିଡ଼ିଓରେ।